ଭାରତକୁ ମିଳିଗଲେ ତାର ନୂଆ ଉପରାଷ୍ଟ୍ରପତି। ଫଟୋରେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ମହାରାଷ୍ଟ୍ରର ପୂର୍ବତନ ରାଜ୍ୟପାଳ। ୟାଙ୍କ ନାଁ ହେଉଛି ସିପି ରାଧାକୃଷ୍ଣନ। ତାମିଲନାଡୁରୁ ଇଏ ବିଲଙ୍ଗସ୍ କରୁଛନ୍ତି ଆଉ ଭାରତର ନୂଆ ଉପରାଷ୍ଟ୍ରପତି ହେଇଗଲେ। CP Radhakrishnan, new Vice President of India. ଦେଖନ୍ତୁ, ଏଇ ପଦ ପାଇଁ ଯେଉଁ ଲଢ଼େଇ ହେଉଥିଲା, ମାନେ ନିର୍ବାଚନ ହେଉଥିଲା, ଯାହାକି ଗତକାଲି ଥିଲା, ପ୍ରଥମେ ଯିଏ ଭୋଟ ଦେଲେ ସେ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାନେ ପ୍ରଥମେ ପ୍ରାଇମ ମିନିଷ୍ଟର ହିଁ ଭୋଟ ଦିଅନ୍ତି। କେବଳ ଇଲେକ୍ଟେଡ୍ ଆଣ୍ଡ ନୋମିନେଟେଡ୍ ଏମ୍ପି, ମାନେ ଲୋକସଭା ଆଉ ରାଜ୍ୟସଭାର ଏମ୍ପି ହିଁ ଭୋଟ ଦେଇପାରିବେ। ଆ ବ୍ୟତୀତ ଆଉ କିଏ ବି ଏଥିରେ ଭୋଟ ଦେଇପାରନ୍ତି ନାହିଁ। ତାପରେ ଯଦି ଆପଣଙ୍କୁ ଜଣେଇବି ଏଇ ପୋଷ୍ଟଟି ଖାଲି କାହିଁ ପଡ଼ିଲା, ୟାର କାରଣ ହେଉଛି କି ଯିଏ ଜଗଦୀପ ଧନକର ଥିଲେ ଆ ପୂର୍ବରୁ, ସେ ତାଙ୍କ ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଦେଲେ, ସ୍ୱାସ୍ଥ୍ୟଗତ କାରଣ ଦେଖେଇ। ଯେତେବେଳେ ସେ ଇସ୍ତଫା ଦେଇଦେଲେ, ଏଇ ପଦଟି ଖାଲି ପଡ଼ିଥିଲା, ତ ନିର୍ବାଚନ ହେବାର ଥିଲା, ତ ନିର୍ବାଚନ ହେଲା। ଆଉ ଏଥିରେ ଦୁଇ ଜଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଏନ୍ଡିଏ, ଯେଉଁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ, ଯେଉଁ ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ, ଯେଉଁପଟେ ବିଜେପି ରହିଛି, ବିଜେପି ଯାହାକୁ ଲିଡ୍ କରୁଛି, ସେ ମହାରାଷ୍ଟ୍ରର ଗଭର୍ଣ୍ଣର ଥିବା ସିପି ରାଧାକୃଷ୍ଣନଙ୍କ ନାଁ ଆଗକୁ ଆଣିଲା। ଇଣ୍ଡିଆ ମେଣ୍ଟ, ମାନେ ଯେଉଁପଟେ କଂଗ୍ରେସ, ରାହୁଲ ଗାନ୍ଧୀ, ଅନ୍ୟ ବିପକ୍ଷ ମାନେ ରହିଛନ୍ତି, ସେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ସୁଦର୍ଶନ ରେଡ୍ଡୀଙ୍କ ନାଁ ଆଗକୁ ଆଣିଲେ। ଦୁଇ ଜଣଙ୍କ ଭିତରେ ଯେଉଁ ଇଲେକ୍ସନ ହେଲା ବା ଯେଉଁ ନିର୍ବାଚନ ହେଲା, ଟୋଟାଲ 788 ଜଣ ଭୋଟ ଦେବା ପାଇଁ ଅଧିକୃତ ହୋଇଥିଲେ, 781 ଜଣ ଅଂଶଗ୍ରହଣ କଲେ। ଆଉ ଯଦି ଆପଣମାନେ ଦେଖିବେ, ଭୋଟ ଦାନର ପ୍ରତିଶତ କେତେ ଥିଲା ନା 98%। ମୋଟ 767ଟି ଭୋଟ ପଡ଼ିଥିଲା, ଯେଉଁଥିରେ କିଛିଟା ଭୋଟ ନାକଚ ହେଇଗଲା, ତ ବୈଧ ଭୋଟ ଥିଲା 752। ସିପି ରାଧାକୃଷ୍ଣନ, ଯାହାଙ୍କୁ 452ଟି ଭୋଟ ମିଳିଲା, ଆଉ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସୁଦର୍ଶନ ରେଡ୍ଡୀ, ତାଙ୍କୁ 300 ଭୋଟ ମିଳିଲା। ସୋ ଯଦି ଆପଣ ଦେଖିବେ, 152 ଭୋଟ ବ୍ୟବଧାନରେ ସିପି ରାଧାକୃଷ୍ଣନ ଏହି ନିର୍ବାଚନକୁ ଜିତିଗଲେ। ତେବେ ଏଇଠି ନା ଆଜିର ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିପାରୁଛନ୍ତି, ଆପଣଙ୍କୁ ଜଣାଇବାର ଅଛି ଭାଇସ୍ ପ୍ରେସିଡେଣ୍ଟକୁ କେଉଁ କେଉଁ ସବୁ ସୁବିଧା ମିଳେ, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ତାଙ୍କର ଦରମା ହେଉଛି 4 ଲକ୍ଷ। ଭାରତର ରାଷ୍ଟ୍ରପତିଙ୍କ ଦରମା ହେଉଛି 5 ଲକ୍ଷ। ଉପରାଷ୍ଟ୍ରପତି ବା ଯିଏ ଭାଇସ୍ ପ୍ରେସିଡେଣ୍ଟ ଥାଆନ୍ତି, ତାଙ୍କ ଦରମା ହେଉଛି 4 ଲକ୍ଷ। ସେ ଭାଇସ୍ ପ୍ରେସିଡେଣ୍ଟ ସହ ରାଜ୍ୟସଭାର ଚେୟାରମ୍ୟାନ୍ ଭାବେ ବି ଦାୟିତ୍ୱ ତୁଲେଇବେ। ଦରମା ବ୍ୟତୀତ ତାଙ୍କୁ ବହୁତ ସାରା ସୁବିଧା ମିଳେ। ଯେମିତିକି ମୁଁ ଆପଣଙ୍କୁ ଜଣେଇବି, ବର୍ତ୍ତମାନ ସେ VVIP, very very important person, Z+ security ତାଙ୍କ ସହ ରହିବ। ଆପଣ କହିପାରିବେ, ବର୍ତ୍ତମାନ ତାଙ୍କ ଆଗରେ ପଛରେ ବହୁତ ସାରା କାର୍ ରହିବ, ପୁରା ଷ୍ଟ୍ରଙ୍ଗ ସିକ୍ୟୁରିଟି ତାଙ୍କ ସହିତ ରହିବ। ଯୁଆଡ଼େ ବି ଯିବେ, ଗୋଟେ ପ୍ରୋଟୋକଲ ଫଲୋ ହେବ। ଯେଉଁ ଦେଶରେ ପହଞ୍ଚିବେ ବା ଯେଉଁ ରାଜ୍ୟରେ ପହଞ୍ଚିବେ, ସେ ଜାଗାର ମାନ୍ୟଗଣ୍ୟ ବ୍ୟକ୍ତି ହିଁ ତାଙ୍କୁ welcome କରିବାକୁ ଯିବେ। ଯେମିତିକି ଆପଣଙ୍କୁ ଜଣେଇବି, ଭାଇସ୍ ପ୍ରେସିଡେଣ୍ଟ ଆସିଲେ ଆମ ଷ୍ଟେଟକୁ, ତ ଯଦି ଆପଣ କହିବେ ସିଏମ୍, ଗଭର୍ଣ୍ଣର, ଏ ସମସ୍ତେ ଯିବେ welcome କରିବା ପାଇଁ। ଯେଉଁ ଷ୍ଟେଟକୁ ଯିବେ, ସେଠାରେ ଥିବା ଆମର ଆମ୍ବାସେଡର ଯିବେ ତାଙ୍କୁ welcome କରିବା ପାଇଁ, ନହେଲେ ସେ ଦେଶର ପ୍ରତିନିଧି ଯିବେ ଯେଉଁ ଦେଶରେ ସେ ପହଞ୍ଚିବେ। ସେ ଯେଉଁ ରାଜ୍ୟକୁ, ଯେଉଁ ଦେଶକୁ ଯିବେ, ତାଙ୍କର ଟ୍ରାଭେଲିଂ ଏକ୍ସପେନ୍ସେସ୍ ଫ୍ରି। କିଛି ବି ପଇସା ଦେବାକୁ ପଡ଼ିବ ନାହିଁ ତାଙ୍କୁ ଆଉ ତାଙ୍କ ପରିବାର, ଯିଏକି ୟାଙ୍କ ସହିତ ଯିବେ। ସ୍ପେଶାଲ କାର୍ ୟାଙ୍କ ପାଇଁ ଫ୍ରେଣ୍ଡସ୍ ଆସିବ, ସ୍ପେଶାଲ କାର୍ ୟାଙ୍କ ପାଇଁ ରହିଛି। ଦିଲ୍ଲୀରେ ୟାଙ୍କୁ ଗୋଟେ ବର୍ତ୍ତମାନ ବଙ୍ଗଲୋ ଦିଆଯିବ। ସେ ଯୁଆଡ଼େ ଯିବେ ନା, ସେଥିପାଇଁ ଏକ ସ୍ପେଶାଲ ମାନେ ଏୟାରକ୍ରାଫ୍ଟ ବା ଏରୋପ୍ଲେନ୍ କହିପାରିବେ, ଯାହାକି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଯୋଗାଇ ଦିଆଯାଇଥାଏ। ତା ବ୍ୟତୀତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣେଇବି କି ତାଙ୍କର ମୋବାଇଲ ଫୋନ୍ ସର୍ଭିସ, ତାଙ୍କର ଲ୍ୟାଣ୍ଡଲାଇନ୍, ଟ୍ରେନରେ ବି ସେ ଯୁଆଡ଼େ ଗଲେ ତାଙ୍କର ବ୍ୟକ୍ତିଗତ ସୁରକ୍ଷା, ତାଙ୍କର ଯେଉଁ କର୍ମଚାରୀ ମାନେ ଯେଉଁମାନେ ତାଙ୍କ ସହିତ ରହୁଥିବେ, ଠିକ୍ ଅଛି, ଏସବୁ ଫ୍ରି। ତାଙ୍କର ପିଲାମାନଙ୍କୁ ସରକାରୀ ସ୍କୁଲ କଲେଜରେ ଫି ଛାଡ଼ କରାଯିବ। ବହୁତ ସାରା ଅନ୍ୟାନ୍ୟ ସୁବିଧା ତାଙ୍କୁ ମିଳେ। କୂଟନୈତିକ ପାସପୋର୍ଟ, ମାନେ ଡିପ୍ଲୋମାଟିକ୍ ପାସପୋର୍ଟ, ଯେତେବେଳେ ବି ସେ ଫରେନ୍ କଣ୍ଟ୍ରି ଭିଜିଟ୍ରେ ଯିବେ, ବହୁତ ସାରା ପ୍ରୋଟୋକଲ ବେନିଫିଟ୍ ତାଙ୍କୁ ଫ୍ରେଣ୍ଡସ୍ ମିଳିଥାଏ। ସେ ଉପରାଷ୍ଟ୍ରପତି ପଦରୁ ହଟିଲା ପରେ, ମାନେ ଭାଇସ୍ ପ୍ରେସିଡେଣ୍ଟଙ୍କ ଟର୍ମ ଯେତେବେଳେ ସରିଯିବ, ତାଙ୍କ ଟର୍ମ କେତେ ବର୍ଷ ରହିବ ନା 5 ବର୍ଷ। ତାପରେ ଯଦି ମୁଁ ଆପଣଙ୍କୁ ଜଣେଇବି, ତାଙ୍କର ଯେଉଁ ସାଲାରୀ ଅଛି, ବର୍ତ୍ତମାନ କେତେ ସାଲାରୀ ରହିଲା ନା 4 ଲକ୍ଷ, ତାର ଅଧା ପେନସନ୍ ଆକାରରେ ମିଳିବ। ମାନେ 2 ଲକ୍ଷ ଟଙ୍କା ସେ କ'ଣ ପାଇବେ ନା ପେନସନ୍। ଏଇ ଟାଇମ୍ରେ ତାଙ୍କୁ ଟାଇପ୍ 8 ବଙ୍ଗଲୋ ଦିଆଯିବ। ବ୍ୟକ୍ତିଗତ ସଚିବ, ସୁରକ୍ଷା। ଆଚ୍ଛା, ଭାଇସ୍ ପ୍ରେସିଡେଣ୍ଟଙ୍କର ଯାହା ବି ସବୁ ମେଡିକାଲ ଏକ୍ସପେନ୍ସେସ୍ ଅଛି ନା, ଏସବୁ ବି ଫ୍ରି। ଠିକ ଅଛି? ଯେଉଁ ରାଜ୍ୟକୁ ବି ଯିବେ, ସେଠି ବି ତାଙ୍କୁ ମାନେ ବିଳାସପୂର୍ଣ୍ଣ ସୁବିଧା ଦିଆଯିବା ପାଇଁ ଚେଷ୍ଟା କରାଯିବ। ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ, ମାନେ ଯେଉଁ ଫର୍ମର ଭାଇସ୍ ପ୍ରେସିଡେଣ୍ଟ ଥାଆନ୍ତି, ତାଙ୍କର ଡେଥ୍ ପରେ ତାଙ୍କର ଯିଏ ସ୍ପାଉସ୍, ତାଙ୍କର ଯିଏ ପତ୍ନୀ ଥିବେ, ତାଙ୍କୁ ବି ସେଇ ସମୟରେ ଟାଇପ୍ 7 ଲାଇଫ୍ ଟାଇମ୍ ଦିଆଯାଏ। ମାନେ ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ ବହୁତ ସାରା ସୁବିଧା ସୁଯୋଗ ପାଇବାକୁ ଯାଉଛନ୍ତି। କେବଳ ଦରମା 4 ଲକ୍ଷ ନୁହେଁ, ଅନେକ ସୁବିଧା ତାଙ୍କୁ ବର୍ତ୍ତମାନ ମିଳିବ।